ଐଶ୍ୱର ମହାନ୍ତିଙ୍କ ସହିତ ତାର ଛାତ୍ର ଅବସ୍ଥାରୁ ମୋ ସହିତ ତାର ସମ୍ପର୍କ, ଛାତ୍ର ଜୀବନରେ ସେ ମୋ ସଂଗଠନ ସହିତ ଛାତ୍ର ସଂଗଠନ ସହିତ ଜଡ଼ିତ ଥିଲା ଏବଂ ସେଥିରେ ସେ ପୁରୀ ଜିଲ୍ଲାର ସଭାପତି ମଧ୍ୟ ପ୍ରଗତିବାଦୀ ଛାତ୍ର ୟୁନିୟନର ଥିଲା। ତା ପରଠାରୁ ରାଜନୈତିକ ଜୀବନରେ ତାର ସମସ୍ତ ସମ୍ପର୍କ ମୋର ରହିଛି, ଅଭିଜ୍ଞତା ବି ଅଛି ଏବଂ ସେ ବିଜୁ ଜନତା ଦଳ ଗଠନ କଲାବେଳେ ବିଶେଷ ଭାବରେ ତାର ଭୂମିକା ମାନେ କିଏ ତାକୁ କରିପାରିବେ ନାହିଁ, କଣଠେସା ଦେଇପାରିବେ ନାହିଁ, ଇତିହାସରେ ବିଜୁ ଜନତା ଦଳର ସୃଷ୍ଟି ସମ୍ପର୍କ ଯେତେବେଳେ ଲିପିବଦ୍ଧ ହେବ ସେତେବେଳେ ମହେଶ୍ୱର ମହାନ୍ତିଙ୍କ ନାଁ ସେଥିରେ ନିଶ୍ଚୟ ଗୋଟିଏ ଆଗଧାଡ଼ିରେ ରହିବ ଏବଂ ଅନେକ ଅନୁଭୂତି ତା ସହିତ ଅଛି। ସ୍ପିକର ଭାବରେ ଚେୟାରରେ ବସିଲା ବେଳେ ସେ ଯେଉଁ ଦକ୍ଷତାର ସହିତ ପରିଚାଳନା କରେ ତା ବି ମଧ୍ୟ ମୁଁ ଦେଖିଛି ଏବଂ ସବୁ ସମୟରେ ବିଧାନସଭା ମୋ ସାଙ୍ଗେ କମିଟି ମେମ୍ବର ଭାବରେ ଯାଇଛି ବିଭିନ୍ନ ଜାଗାକୁ। ତାର ସାହସ, ତାର କର୍ମପ୍ରବଣତା ଏ ସବୁ ନିଶ୍ଚିତ ଭାବରେ ମନେ ରହିଲା ଭଳିଆ କଥା ଏବଂ ଦୃଶ୍ୟ ଆକର୍ଷଣ କଥା ହେବା। ତାର ବର୍ତ୍ତମାନରେ ତାର ପରିବାର, ତା ପିଲାମାନଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।